नमस्कार जिला रिपोर्ट को आपनको स्वागत करूछि मो बंदिता देशरे कोरोना मामला बढुछि एभळी परिस्थिति रे मास्क सबुठारु बड अस्त्र आमे आपनमानको बारंबार अनुरोध करूछु मास्क पिंधंतु न्यूज 18 आरंभ करिछे को नुआ अभियान हैस मास्क पहनो इंडिया आपन शपथ करंतु जे पर्यंत महामारी अछि मुहरु मास्क काढिबे नाही। एबे खबर को आसीबा नवीन निवास रे मुख्यमंत्री को भेटिले डीएमके नेत्री कानिमोई करुणानिधि। मुख्यमंत्री नवीन पटनायक को भेटिछंती कानिमोई। डीएमके संसदीय दल रो उपनेत्री अछंती कानिमोई। ए साक्षात सौजन्यमूलक बोली कानिमोई कहिछंती। नीट परीक्षा प्रसंग रे नवीन को समर्थन मागिछंती कानिमोई। नवीन निवास रे मुख्यमंत्री को साक्षात करिछंती डीएमके नेत्री कानिमोई करुणानिधि। मुख्यमंत्री नवीन पटनायक को साक्षात करिछंती कानिमोई करुणानिधि। डीएमके संसदीय दल रो उपनेत्री अछंती कानिमोई। तबे साक्षात सौजन्यमूलक बोली कानिमोई कहिछंती। नीट परीक्षा प्रसंगे नवीन को समर्थन मागिछंती कानिमोई। नवीन निवास रे मुख्यमंत्री को साक्षात करिछंती डीएमके नेत्री कानिमोई करुणानिधि। मुख्यमंत्री नवीन पटनायक को साक्षात करिछंती कानिमोई। पंगे साक्षात सौजन्यमूलक बोली कानिमोई कहिछंती। तबे नीट परीक्षा प्रसंगे नवीन को समर्थन मागिछंती कानिमोई। डीएमके संसदीय दल रो उपनेत्री वर्तमान अछंती कानिमोई एवं ए साक्षात सौजन्यमूलक बोली कानिमोई कहिछंती। अधिक आलोचना करबा डेप्युटी न्यूज एडिटर थबीर सामल अछंती हमर सो फोन लाइन रे। थबीर ए जो साक्षात वर्तमान होईछि कानिमोई नवीन को साक्षात करिछंती पछर कारण कण जो सौजन्यमूलक साक्षात बोली कह जाउछि पूरा प्रसंग कण रहिथाय पारे ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନବୀନ ନିବାସରେ ଭେଟିଛନ୍ତି କାନିମୋହି ଯିଏକି ଡିଏମକେ ର ଡେପୁଟି ଲିଡର ମଧ୍ୟ ଅଛନ୍ତି ଲୋକସଭାରେ। ଯେଉଁଭଳି ଭାବରେ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ବୋଲି ଯଦିଓ କୁହାଯାଉଛି ଏହି ସାକ୍ଷାତ କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାନିମୋହି ଭେଟିଛନ୍ତି ଏକ ଲେଟର ଦେଇଛନ୍ତି ଯେଉଁ ଲେଟର କି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଯିଏ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ ସେ ସେଇ ଚିଠି ଉଲ୍ଲେଖ କରିଛନ୍ତି ଏବଂ ଯେଉଁଥିରେ କି ସ୍ପଷ୍ଟ ସୂଚନା ମିଳିଛି ଯେ ନିଟ୍ ପରୀକ୍ଷା ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ସମ୍ପର୍କିତ ଯେଉଁ ଚିଠି ନିଜେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ସେଇ ଚିଠିକୁ ସେ ହ୍ୟାଣ୍ଡ ଓଭର କରିଛନ୍ତି। ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଉଛି ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେଡିକାଲ କ୍ଷେତ୍ରରେ ନିଟ୍ ଯୋଗୁଁ ଗ୍ରାମାଞ୍ଚଳ ଗରିବ ଏବଂ ଯେଉଁମାନେ ଅତି ଗରିବ ପରିବାରକୁ ଆସିଛନ୍ତି ଯେଉଁମାନେ ରହୁଛନ୍ତି ବିଭିନ୍ନ ଟ୍ରାଇବାଲ ଏରିଆ କୁହନ୍ତୁ କିମ୍ବା କୌଣସି ସମ୍ବେଦନଶୀଳ ଏରିଆରେ କୁହନ୍ତୁ ସେମାନେ ପ୍ରଭାବିତ ହେଉଛନ୍ତି। ଅର୍ଥାତ୍ ସେମାନଙ୍କୁ ନିଟ୍ କ୍ୱାଲିଫାଇ ନକଲେ ଡାକ୍ତର ପଢିବାର ବା ଡାକ୍ତରୀ ପାଠ୍ୟକ୍ରମରେ ପାଠ ପଢିବାର ସୁଯୋଗ ମିଳୁନି। ଆପଣଙ୍କୁ ମନେଥିବ କିଛି ମାସ ପ୍ରାୟ ଏକ ମାସ ପୂର୍ବରୁ ତାମିଲନାଡୁ ଆସେମ୍ବଲିରେ ଏକ ଆଇନ ଆସିଥିଲା ଯେଉଁଥିରେ କି ଏକ ରିଜୁଲ୍ୟୁସନ ପାସ୍ କରିଥିଲେ ସେଠାକାର ବିଧାନସଭାରେ ଯେଉଁଥିରେ କି କୁହାଯାଇଥିଲା ଯେ ନିଟ୍ ବିନା ମେଡିକାଲ ପାଠ୍ୟକ୍ରମ ପଢିବା। ଏହାପରେ ଅନ୍ୟ ରାଜ୍ୟ ଗୁଡିକରେ ମଧ୍ୟ ଏନେଇ ବିଚାର ବିମର୍ଶ ଆସିଛି। ତେଣୁ ତାମିଲନାଡୁ ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ବିନା ନିଟ୍ ପରୀକ୍ଷାରେ ଡାକ୍ତରୀ ପାଠ ପଢିବାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିଥିଲେ। ଏଥିରେ ସେ ବର୍ତ୍ତମାନ ଆଜି କଣ କରିଛନ୍ତି ନା ତାମିଲନାଡୁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଉଁ ଚିଠି ଲେଖିଛନ୍ତି ସେଇ ଚିଠିକୁ ଆଜି କାନିମୋହି ମୁଖ୍ୟମନ୍ତ୍ରୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଦାବି ଜଣାଇଛନ୍ତି ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବି, ମନେଥିବ ଯେତେବେଳେ କୋଭିଡ ପ୍ରଥମ ପର୍ଯ୍ୟାୟ ଆସିଥିଲା ମହାମାରୀ ଚାଲିଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ ଏକ ରୁଲ ଫ୍ରେମ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ମଧ୍ୟ ଚିଠି ଲେଖିଥିଲେ ଯେଉଁଥିରେ କହିଥିଲେ ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆଇଆଇଟି କୁହନ୍ତୁ ଏନ୍ଆଇଟି କୁହନ୍ତୁ ୟୁପିଏସ୍ସି କୁହନ୍ତୁ କିମ୍ବା ମେଡିକାଲ ପାଠ୍ୟକ୍ରମ ନିଟ୍ ଏ କ୍ଷେତ୍ରରେ ସାରା ଦେଶରେ ଏକ ୟୁନିଫର୍ମିଟି ରହୁ, ଏକ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ହେବ, ଏକ ନିର୍ଦ୍ଦିଷ୍ଟ ସମୟରେ ରେଜଲ୍ଟ ବାହାରିବ, ଏକ ନିର୍ଦ୍ଦିଷ୍ଟ ସମୟରେ ଆଡମିସନ୍ ନେବ, ସେଥିରେ ଗୋଟେ ୟୁନିଫର୍ମିଟି ନଥିବା ଯୋଗୁଁ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ସମନ୍ୱୟ ରହୁନି। ତେଣୁ ପୂର୍ବରୁ ଯେହେତୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଥିଲେ ଆଜି ନିଜେ କାନିମୋହି ଆସି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବା ଏ ପ୍ରସଙ୍ଗରେ ଆଲୋଚନା କରିବା କୋଉଠି ନା କୋଉଠି ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ଓ ଶିକ୍ଷାକୁ ନେଇ ଯଦିଓ ଏହି ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି କିନ୍ତୁ ଆଜିର ଏହି ସାକ୍ଷାତ ମୂଳକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିହାତି ଅନେକ ଗୁରୁତ୍ୱ ବହନ କରୁଥାଇପାରେ ଏ ସାକ୍ଷାତ ଏବଂ ଯେଉଁ କଥା ମୂଳରୁ କୁହାଯାଇଛି ଏବଂ ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋହି। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋହି କରୁଣାନିଧି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଯେଉଁ କଥା କହିଛନ୍ତି ଯେ ସାକ୍ଷାତ ସୌଜନ୍ୟମୂଳକ ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋହି। ଆଗକୁ ବଢ଼ିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲା।